ବୋଇତ ବନ୍ଦାଣ ଯାତ୍ରା ଉତ୍ସବ ଦେଖିବା ପାଇଁ ଆମକୁ ନେଇ ଛାଡ଼ି ଆସିଥିଲେ ବଡ଼ ଭାଇ। ଦକ୍ଷିଣକାଳୀ ମନ୍ଦିରର ରାସ୍ତା ଥିଲା ବହୁତ ଗହଳି। ତା ସହିତ ଯାତ୍ରାରେ ପଡ଼ିଥିଲା ଗୋଟେ ଛୋଟ ରାମଦୋଳି। କୁନି କୁନି ପିଲା ଦୁଇଟି ନାଚୁଥିଲେ ଗୀତର ତାଳେ। ଲୋକମାନେ ସବୁ ବସି ଦେଖୁଥିଲେ ଷ୍ଟେଜ୍ ତଳେ। ପ୍ରଥମେ ପେଟକୁ କରିବାକୁ ପୂଜା, ଗୁପଚୁପକୁ ପଡ଼ିଥିଲା ଆମର ଖୋଜା। ଦେଖା ହୋଇଯାଇଥିଲା ସାଙ୍ଗମାନଙ୍କ ସହିତ, ତାଙ୍କୁ ଦେଖି ଖୁସି ଲାଗିଲା ବହୁତ। ହରେକମାଲ ଜିନିଷ ଗୁଡ଼ିକ ଥିଲା ଶସ୍ତା ଓ ସୁନ୍ଦର, ସେଥିପାଇଁ ସେଠାରେ ଅଭାବ ନଥିଲା ଲୋକଙ୍କର। ମଟର ସୁପ୍ର ରାଗ କମାଇବା ପାଇଁ କୋଲ୍ଡ ଡ୍ରିଙ୍କସ୍ ଦରକାର ଥିଲା ଆମରି ପାଇଁ। ଏମିତି ବୁଲାବୁଲି ସରିବା ପରେ ଘରକୁ ଫେରିଥିଲୁ ଆମେ ଭାଇ ସାଥିରେ।